ଓଡ଼ିଆରେ ଗୋଟେ କଥା ଅଛି, କର୍ମ ଅବେଳ ଜାଣି ଚାଳରୁ ମୂଷା ପଡ଼ି ମାରନ୍ତି କହୁଣି। ବର୍ତ୍ତମାନ ଓଡ଼ିଶାର ଦୁର୍ବଳ ନେତୃତ୍ୱ ହିଁ ଏଭଳି କାରଣ। 1967 ମସିହାରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଆ ଜିଲ୍ଲାପାଳମାନେ ଦାୟିତ୍ୱରେ ରହିବେ। ମାତ୍ର ଆଜି ଦେଖାଯାଉଛି ସମସ୍ତ ଅଣ ଓଡ଼ିଆ ମାନେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ରହିବା ଫଳରେ ଆମେ ଦେଖିଛେ ମାଲକାନଗିରିର ଜିଲ୍ଲାପାଳ କିଭଳି ଭାବରେ ଆନ୍ଧ୍ରର ଠିକା ଖଣି ଠିକା କେମିତି ଟେକି ଦେଇଥିଲେ, ତା ଠିକା ଦେବା ପାଇଁ ଘରକୁ କେମିତି ଟେଣ୍ଡର ବାକ୍ସ ଆଣିଥିଲେ, ଏଇଟା ଆମେ ଦେଖିଥିଲେ ବିଗତ ଦିନରେ। ଆଜ୍ଞା, ଓଡ଼ିଶାର ଗୋଟିଏ ଅଞ୍ଚଳ ଗୋଟିଏ ଅଞ୍ଚଳରେ ତାକୁ ଗୋଟିଏ ପଞ୍ଚାୟତ କୋଟିଆ ପଞ୍ଚାୟତକୁ ତିନି ଭାଗରେ ବିଭକ୍ତ କରି ଗୋଟିଏ ଗଞ୍ଜେଇ ଭଦ୍ରା, ଗୋଟିଏ ପାଟୁ ଚୁନେରୀ, ଆଉ ଆପଣଙ୍କର ଗୋଟିଏ ହେଲା ଇଏ ଫଗୁଣ ଚୁନେରୀ, ତିନୋଟି ପଞ୍ଚାୟତ କରି ଏବଂ ସେଠି ନିର୍ବାଚନ କରିଲେ, ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଲେ ଆମ ପ୍ରଶାସନ ଶୋଇଛି। ଆମର ଗୋଟେ ମାନସିକତା ଅଛି, ଯୋଉ ସୀମା ଜଳିକି ଯାଉ, ଖଣି ପାଣି ଜମି ଜଳ ଜଙ୍ଗଲ ଯିଏ ରହୁଛି ନଉ, ମାତ୍ର ଆମ ଭୁବନେଶ୍ୱରରେ ଥିବା ଆସନ ସୁରକ୍ଷିତ ରହୁ। ଇଏ ହଉଛି ଗୋଟିଏ ରୁଗ୍ଣ ମାନସିକତା। କେତେବେଳେ ମୋ ଘରେ ଗୋଟେ ପଡ଼ୋଶୀ ଆସିକିରି ମୋ ଘର ଭିତରେ ତାର ଲୀଳା କରିବ, ସେତେବେଳେ କେତେବେଳେ ସମ୍ଭବ, ଯେତେବେଳେ ମୁଁ ଦୁର୍ବଳ। ତେଣୁ ଓଡ଼ିଶାର ଦୁର୍ବଳ ନେତୃତ୍ୱ, ପ୍ରଶାସନିକ ଦୁର୍ବଳତା ଏବଂ ଅଣ ଓଡ଼ିଆ ପ୍ରୀତି ଆଜି ଆମ ସୀମାକୁ ଲଙ୍ଘନ କରିସାରିଲାଣି ଏବଂ ଆମର ଛାତି ଉପରେ ଠିଆ ହେଇ ସେ ନିର୍ବାଚନ କରେଇ ନିର୍ବାଚନକୁ ସିଦ୍ଧ ଘୋଷଣା କଲାଣି। ଆମେ ଏପର୍ଯ୍ୟନ୍ତ ମଧ୍ୟ ନିଦ ଭାଙ୍ଗିନି। 1956 ମସିହାରୁ ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ ରାଜ୍ୟ ନେତୃତ୍ୱ ନେଇଛନ୍ତି, ସେମାନେ ଓଡ଼ିଶାର ସୀମା ପ୍ରତି ସଚେତନ ହେଇନାହାନ୍ତି। ଆମର ଅଞ୍ଚଳ ଥିଲା ସେ ତାହା ଯେଉଁଟା ଆପଣଙ୍କ ୱେନ୍ସାଙ୍କର ବିବରଣୀଠୁ ଆରମ୍ଭ କରି ଗୋଟିଏ ବ୍ରିଟିଶ ସରକାର 1842 ମସିହାରେ ଗୋଟେ ମାନଚିତ୍ର ରଖିଥିଲା, ଯେଉଁଥିରେ ଆମର ଓଡ଼ିଆ ଅଧିଷ୍ଠିତ ଅଞ୍ଚଳ ବିଜୟନଗରମ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆଚ୍ଛା, 1936 ମସିହା ସମୟରେ ଆମେ ଯେତେବେଳେ ଓରିଜିନାଲ କମିଟି ଆମକୁ ଅନ୍ୟାୟ କଲା ସେଇଥିରୁ ଦାବି କରିବା କଥା। ଆଜି ଯେତେବେଳେ ଏଭଳି ଘଟଣା ହେଉଛି, ସେତେବେଳେ ଓଡ଼ିଶାର ଶାସନ ବ୍ୟବସ୍ଥା କେବଳ ଧର୍ମକୁ ଆଖିଠାର ମାରିବା ନ୍ୟାୟରେ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ସତେ ଯେପରି ଆମର ଯେମିତି ଖାଉଟି ବଜାରକୁ ଆନ୍ଧ୍ରକୁ ଟେକି ସାରିଲାଣି, ଚୁନି ଚୋକଡ଼ ଅଣ୍ଡା କଦଳୀ ମାଛ ସବୁ ବର୍ତ୍ତମାନ ଆନ୍ଧ୍ରମାନଙ୍କ ପାଖରେ, ଭୁବନେଶ୍ୱର ସମସ୍ତ ବିକାଶ କାମ ସବୁ ବିଲ୍ଡର୍ସ ମାନେ ବର୍ତ୍ତମାନ ଆନ୍ଧ୍ରବାସୀ, ସେଥିପାଇଁ ଆମେ ଓଡ଼ିଶାକୁ ଆନ୍ଧ୍ରକୁ ଦେଇଦେଲେ ମୁଁ ଭାବୁଛି ବର୍ତ୍ତମାନ ପ୍ରକୃତ ସମସ୍ୟାର ସମାଧାନ ହେବ। କାରଣ ଆଉ ଓଡ଼ିଶାର ନେତୃତ୍ୱ ଓଡ଼ିଶାକୁ ବିକ୍ରି କରିଦେବା ପାଇଁ ଯେଉଁ ପ୍ରକାର ହୀନ ଚକ୍ରାନ୍ତ କରିଛନ୍ତି, ତାକୁ ଆମ ଲୋକ ମଧ୍ୟ କେମିତି ସହାୟ କରୁଛନ୍ତି, ତାହା ହିଁ ଦୁର୍ଭାଗ୍ୟ।